କୋରାପୁଟରେ ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗର ବିଦ୍ୟାଳୟରେ କାମ କରୁଥିବା ପାଚିକା ସଂଘ ଏକ ବୈଠକ କରି ଦୀର୍ଘ ବର୍ଷ ହେଲା ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରୁନଥିବା ବେଳେ 12/4/2023 ଭିତରେ କାମ କରୁଥିବା ପାଚିକାମାନଙ୍କୁ ନିୟମିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ସୁଦ୍ଧା 932 ଜଣରୁ 490 ପିଲା ପାଇଥିବା ବେଳେ ଆହୁରି ପିଲା ନିୟମିତ ହେବା ଆଶାରେ ରହିଛନ୍ତି। କେବଳ ସେତିକି ନୁହେଁ, ସେମାନେ ଅନ୍ୟାନ୍ୟ ସରକାରୀ ସୁବିଧା ପାଇନଥିବା ବେଳେ ଦିନକୁ 24 ଘଣ୍ଟା କାମ କରୁଛନ୍ତି। ଯଦି ସରକାର ଏମାନଙ୍କ ଦାବି ନ ଶୁଣନ୍ତି ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ ବୋଲି ସଂଘର ରାଜ୍ୟ ସଭାପତି କହିଥିଲେ। କୋରାପୁଟରୁ ଦେବାଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।